గ్రంథము 34 మనం చూస్తే కీర్తన 34 তার প্রথম পদ కీర్తన గ్రంథము 34 কোন কথা আছে ମୁଁ ସର୍ବଦା ସଦା ପ୍ରଭୁଙ୍କର ଧନ୍ୟବାଦ କରିବି స్తోత్రం చేస్తాను ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ଏଠି କଣ ଲେଖାଯାଉଛି ମୁଁ ସର୍ବଦା ସଦା ପ୍ରଭୁଙ୍କର ଧନ୍ୟବାଦ କରିବି ଖ୍ରୀଷ୍ଟିଆନ ଜୀବନ କେମିତି ଜୀବନ ସର୍ବଦା ସଦା ପ୍ରଭୁଙ୍କର ଧନ୍ୟବାଦ କରିବି ଓ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ଅଭିଯୋଗ ରଖିବ ପ୍ରଶଂସା ପ୍ରତିଟି ବିଷୟ ପାଇଁ ଆପଣ ପ୍ରଭୁଙ୍କର ପ୍ରଶଂସା ପ୍ରଶଂସା ଆମେ ଯାହା ପାଉଛୁ ସେଇଟା ବି ଲୋକ ପାଉନା ଆମେ ଯୋଉ ପରିସ୍ଥିତିରେ ଅଛୁ ତାର ଖରାପ ପରିସ୍ଥିତି ଲୋକ ଅଛୁ ପ୍ରିୟ ଭାଇ ଭଉଣୀମାନେ ବାଇବଲ କଣ କହୁଛି ଯେ ଆମେ ସବୁ ପରିସ୍ଥିତିରେ ସବୁ ସମୟରେ ପ୍ରଭୁଙ୍କର ପ୍ରଶଂସା ସବୁ ପରିସ୍ଥିତି ଅଳ୍ପ ସମୟ ବାକି କିଛି ରଖିବା ପାଇଁ ଚାହେଁ ଯଦି ଯାତ୍ରା ପୁସ୍ତକ ଖୋଲିବେ ଯାତ୍ରା ପୁସ୍ତକ 14 ପର୍ବ ତାର 11 ପର୍ବ ପୁଣି ମୋସାଙ୍କୁ କହିଲେ ମିଶରରେ କବର ନଥିଲା ବୋଲି ଏ ପ୍ରାନ୍ତରରେ ତୁମେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ ଆମ୍ଭମାନଙ୍କୁ ସଙ୍ଗରେ ଏ ରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାଢିକି ବାହାର କରି ଆଣିଲ ଦେଖନ୍ତୁ ପ୍ରଭୁ କଣ କରିଛନ୍ତି ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଛନ୍ତି 400 ବର୍ଷ ଦାସତ୍ୱରେ ଥିଲେ କଷ୍ଟ ପାଉଥିଲେ ତାଡ଼ନା ପାଉଥିଲେ ନିନ୍ଦା ପାଉଥିଲେ ପ୍ରଭୁ ସେଇଠୁ ବାହାର କରି ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେବା ପାଇଁ ବାହାର ଆଣିଛନ୍ତି ଏମାନେ କାହିଁକି ପାଟି କରୁଛନ୍ତି ଯେ ସାମ୍ନାରେ ସମୁଦ୍ର ଅଛି ଆଉ ପଛରେ କିଏ ଅଛି ଫାରୋ ଆଉ ତାର ସୈନ୍ୟ ଅଛି ପଛରେ ଫାରୋ ତା ସୈନ୍ୟ ମହାକ୍ରୋଧରେ ଆସୁଛନ୍ତି ଆଉ ସାମ୍ନାରେ ସମୁଦ୍ର ଅଛି ଲୋକମାନେ ଦେଖିଲେ କଣ ଅନୁଭୂତି କରୁଛନ୍ତି ସେମାନେ ବୁଝିପାରିନାହାନ୍ତି ପ୍ରିୟ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ ବେଳେ ବେଳେ ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନାକୁ ଆପଣମାନେ ବୁଝି ନ ପାରି ଆପଣ ବେଳେ ବେଳେ ଚିନ୍ତା କରିଥାନ୍ତି ପରମେଶ୍ୱର ଆପଣଙ୍କ ମନ ଅମଙ୍ଗଳ କରିବା ପାଇଁ ଚାହାନ୍ତି ସେ ମଙ୍ଗଳମୟ ପରମେଶ୍ୱର ସେମାନେ ଯଦି ମରୁଭୂମି ଦେଇ ଯାଇଥାନ୍ତେ ରାସ୍ତାରେ ପଡ଼ିଥାନ୍ତେ ଫାରୋ ସମସ୍ତଙ୍କୁ ଚୋଟି ବନେଇଥାନ୍ତା ଗଡ଼େଇ ଗଡ଼େଇ କରି ମାରିଥାନ୍ତା ପ୍ରଭୁ କଣ କରୁଛନ୍ତି ଏମାନଙ୍କୁ ସେ ଯିବା ରାସ୍ତାକୁ ବଦଳାଇ କରି କୁଆଡ଼େ ଆଣୁଛନ୍ତି ସମୁଦ୍ର ଦିବାରେ ଆଣୁଛନ୍ତି ତ ଯେତେବେଳେ ପଛଆଡ଼େ ରଥ ଅସ୍ପର ଶବ୍ଦ ଶୁଣୁଛନ୍ତି ସାମ୍ନାରେ ସମୁଦ୍ର ଅଛି ଲୋକମାନେ ଚିତ୍କାର କରୁଛନ୍ତି ଆପଣ ଯଦି ପଢିବେ ଦେବପଦରୁ 16 ପଦ ଯାକେ ପଢନ୍ତୁ ଦେବପଦରୁ ତୁ ମଶା ଲୋକମାନଙ୍କୁ କହିଲେ କଣ କର ନାହିଁ ପ୍ରିୟମାନେ ଆପଣଙ୍କ ସାମ୍ନାରେ ସମୁଦ୍ର ଥାଉ ପଛରେ ଫାରୋ ଥାଉ କଣ ଏବେ ତୁମେ ମାନେ ଭୟ କର ନାହିଁ କଣ କର ସୁସ୍ଥିର ଭଉଣୀମାନେ ଶୁଣ ଆପଣଙ୍କ ପରିସ୍ଥିତି ଯେତେ ଖରାପ ଥିଲେ ମଧ୍ୟ କଣ ବାକି ସୁସ୍ଥିର ହୁଅ ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ କେବଳ ତାକୁ ଦେଖ ନାହିଁ କଣ କର ତାହା ଦେଖ ତୁମେମାନେ ଆଜି ଯେପରି ମିଶ୍ରମାନଙ୍କୁ ଦେଖୁଅଛ ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ କେବେ କେବେ ଦେଖିବ ବୋଲି ତୁମେ ଅନନ୍ତ କାଳ ଯାଏ ଆହୁରି ଏ ମିଶ୍ରମାନଙ୍କୁ ଦେଖିବ ନାହିଁ ପରମେଶ୍ୱର କାହିଁକି ଜାଣିଛନ୍ତି ଏ ମିଶ୍ରମାନଙ୍କୁ ସମୁଦ୍ରରେ ବୁଡ଼ାଇ କରି ମାରି କରି ନଷ୍ଟ କରିବ କାହିଁକି ଆଜି ବି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଆଜି ବି ସେ ପାଣି ଧରି ମିଳିବ ଅଖ ଗୁଡାକ ମିଳିବ ରଥର ସେଇ ଲୁହା ଗୁଡାକ ମିଳିବ ହାଡ଼ ଗୁଡାକ ମିଳିବ ଏବେ ବି ସେ ପାଣି ଭିତରେ ଅଛି କାହିଁକି ନା ମୋର ପ୍ରିୟମାନଙ୍କୁ କାହିଁକି ଆପଣମାନଙ୍କୁ କହୁଛି ଆମେ ସବୁବେଳେ ଧନ୍ୟବାଦ ଦେବାର ଅଛି
কিন্তু ସାମ୍ନାରେ এটা দেখি বিরক্ত তারপর বলে আছে ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ কে যুদ্ধ করিবে ଆପଣମାନେ ବିଚଳିତ ହେଲେ ଯୁଦ୍ଧ କରିବେ ନାହିଁ ଆପଣମାନେ ନିରବ ହୁଅନ୍ତୁ ପରିସ୍ଥିତି ଯେତେ ଖରାପ ପରିସ୍ଥିତି ହେଲେ ନିରବ ହୁଅନ୍ତୁ ସଦାପ୍ରଭୁ ପରମେଶ୍ୱର ଆପେ ଆପଣମାନଙ୍କ ଯୁଦ୍ଧ କରିବେ ତାପରେ ତୁମ୍ଭେମାନେ ନିରବ ରହିବ ଅନନ୍ତର ସଦାପ୍ରଭୁ ମୋସାଙ୍କୁ କହିଲେ ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ ଇସ୍ରାଏଲ ସନ୍ତାନମାନଙ୍କୁ କୁହ ସେମାନେ ଅଗ୍ରସର ହୁଅନ୍ତୁ ପୁଣି ତୁମ୍ଭେ ଆପଣ ଚଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର କହିଲେ ଇସ୍ରାଏଲ ସନ୍ତାନଗଣ ସୁସ୍ଥ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ ହାଲେଲୁୟା ଏମାନେ କଣ କରିବେ ସମୁଦ୍ର ମଧ୍ୟରେ ସୁସ୍ଥ ପଥ ଦେଇ ଗମନ କରିବେ ସମୁଦ୍ର ଅଛି সেই ସମୁଦ୍ର ଉପରେ କଣ ଅଛି ଗୋଟେ ପଥ ଅଛି ହାଲେଲୁୟା ଆପଣ ଭାବୁଛନ୍ତି ଗୁଡ଼ି ମରାଇବା ପାଇଁ ନାହିଁ ଆପଣଙ୍କୁ ପାରି କରାଇବେ ଭାରତ ତା ସୈନ୍ୟମାନଙ୍କୁ ଗୁଡ଼ାଇ କରି ଆପଣଙ୍କୁ ମାରି କରି ଲୋକ ମରିଯିବେ ଆପଣଙ୍କୁ କ୍ଷତି କରିପାରିବେ ନାହିଁ ସୁସ୍ଥ କରିପାରିବେ ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ ଆଜିର ପ୍ରାର୍ଥନା କରନ୍ତୁ ବଚସା ନାହିଁ ଧନ୍ୟବାଦ ଗୋଟେ ଛାଡ଼ିରେ ମରବେ ନାହିଁ ଗୋଟେ ଥର ଖାଇକରି ମରବେ ନାହିଁ ଆଜି ଅଭାବ ଅଛି ଆଜି ସମସ୍ୟା ଅଛି ଆଜି ଘର ବନ୍ଧା ହେଇଛି ଆଜି ସୁନା ବନ୍ଧା ହେଇଛି ସବୁବେଳେ ହେବ ନାହିଁ ମୁଗଳାଇକି ଆପଣ ପରିସ୍ଥିତି ବଦଳିବ ବିଚଳିତ ହୁଅନ୍ତୁ ନାହିଁ ଏମାନେ ଭାବୁଛନ୍ତି 400 ବର୍ଷ ହେଲା ସେମାନେ କଣ କହୁଥିବେ फारो दास सैन्य माने देश लोक तमरो प्रभु के नहीं आमर प्रभु का प्रभु 10टा प्रभु गोटे प्रभु देखो को कौन बोले के आप देखो देखो नहीं आमर नहीं का कौन बोले गोटे बाबू मुंड केमती देखो आदि गोटे पोगो करो आदि गोटे मात्र गोटे प्रभु प्रथम एबे प्रथम देखिए लोक मान जदि चाहर कुटी ही लोक लोक बोली कहउछंती मात्र आसी छ हार कुटी मात्र मिश्र देश सूर्य को पूजा करेंगे नदी को पूजा करेंगे बाछुरी को पूजा करेंगे तो एमती पूजा करू भावुंती एटा प्रभु ए इस्राएल मात्र प्रभु के नाम दिबे 40 वर्ष ପରେ ବିଳମ୍ବ ହେଲା ମାତ୍ର परमेश्वर तांकर समय रे बाहर करेन कोन के समुद्र मध्यरे एमन पानी करे तुमादी एति कोइ जानिबो काई जा आपण बिचले तो मत नै समुद्र मध्य वे पानी कष्ट दे जाउछथि आज समस्या दे जाउछथि आज विपरीत परिस्थिति जाउछथि किंतु तारि मध्यरे परमेश्वर महान कार्य करबे से आपण तो जीवन से करिवे तो देखो देखिबे गीत संहिता 27 रो 19 की करू गीत संहिता 27 रो 19 समुद्र रे कार पथ तुम्हारो पथ ओ महाजल राशि भितर प्रभु को मार्ग अछि तुम्हारो पद चिन्ह प्रभु को रास्ता कोनी अछि समुद्र भितर एमन बाबू जदी कोन मोर गुनाई रास्ता पर रोकी चलती को सबरे विपरीत परिस्थिति रे समस्या मधरे आपण लोक मान पढे देबा पई से कोन करिसथि समुद्र भितर रास्ता रोकी हालेलुया प्रत्येक परिस्थिति रे आपण प्रभु को सामर्थ्य को देखि आपण भाबु के सरीगला बोली करे किछि सरी नै गलिया तो भाबुति कोन मोर के जोधा नै तोर के जोधा इस्राएल को सामनो पिला को तो मारी करे देखो देखो बोल আমার ভাষা প্রশ্ন করি কোন করবে তো কতই को কাটো के ইসরায়েল সামনো ছুয়া মেসর চড়াইবা ছুয়া সেটি সামর্থ্য প্রবন্ধন করে ଅଛି তুই আমার 500 পতরে গোটে পতরা কমরি গেছে গোটে পতর সে ট্রাই করে নাই যেতে না গুটটা তো বাদ সে গোটে পতরা খাতো मुंडे बाजना खोपड़ी काटला ब्रेन हेमरेज चापमा और ये दे रहा है
আরো কেতে আসবে এমনি বলি আরো কেতে আসবে পারবে নাই প্রভু যদি সামনে দিবে আমরা প্রশংসা করব এই লোকମାନେ কোন করছেন প্রশংসা করছেন তারপর আমরা দেখিবে প্রভু যেখানে বাহার বলে না যাত্রা পুস্তক 15 পর্ব এই কথা ସେତେବେଳେ ମୋସା ଓ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଗାନ କଲେ ଯେତେବେଳେ ଏମାନେ ସମୁଦ୍ର ପାରି ହେଲେ କଣ କରୁଛନ୍ତି ଗୀତ ଗାନ କରୁଛନ୍ତି ତା ପୂର୍ବରୁ କଣ କରୁଥିଲେ ମରିଗଲେ ଏ ସାପଟା କି ଆମକୁ ମରାଇବା କାମ କରେ ଏଗୁଡ଼ା କରିଥିଲେ ତାକୁ ମାନ କରୁଛନ୍ତି ଏବେ ପାରି ହେଲା ପରେ କଣ କରୁଛନ୍ତି ଗୀତ ଗାଉଛନ୍ତି ଗୀତ ଗାଇଲେ ତାପରେ ବୋଧେ 22 ପର୍ବ 23 ପର୍ବ ସେ 15 22 23 ଅନନ୍ତର ମୋସା ଇସ୍ରାଏଲକୁ ତୁମ ସାଗରଠାରୁ ଯାତ୍ରା କରାଇଲେ ପୁଣି ସେମାନେ ଦୂର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ ସେମାନେ ପ୍ରାନ୍ତରରେ ତିନି ଦିନ ଯାତ୍ରା କରି ଜଳ ପାଇଲେ ନାହିଁ କଣ କଲେ ସୁପ ସମୁଦ୍ର ପାରି ହେଇକି ବେଶୀ ଦିନ ହେଇଗଲେ କେତେ ଦିନ 3 ଦିନ ନାହିଁ ପ୍ରଭୁ ସୁପ ସମୁଦ୍ରକୁ ଯେ ଦୁଇ ଭାଗ କଲେ ଏବେ 3 ଦିନ ବେଶୀ 3 ମାସ କି 3 ବର୍ଷ ହେଇଗଲେ କେବଳ 3 ଦିନ ହେଇଛି ଏମାନେ ଜଳ ପାଇଲେ ତାପରେ ପ୍ରଭୁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ ଏ ତାହାର ନାମ ମାରା ତିକ୍ତତା ଥିଲା ସେତେବେଳେ ଲୋକମାନେ ମୋସାଙ୍କ ବିରୁଦ୍ଧରେ ବଚସା କରି କହିଲେ ଆମେମାନେ କଣ ପିଇବା ଏବେ ପୁଣି ବଚସା 24 ପଦ ପୁଣି ବଚସା ସେଠି ବଚସା କଲେ ପ୍ରଭୁ ମାନ କରି ଗଲେ ପ୍ରଶଂସା କଲେ ଏବେ ପାଣି ମାର ପାଇ 3 ଦିନ ହେଇଛି ମନ ଯୋଉ ପ୍ରଭୁ ଆମର ପାଇଁ ସୁପ ସମୁଦ୍ରକୁ ବି ଭାଗ କଲେ ଆମେ ଶୁକ୍ଲା ଭୂମି ରାସ୍ତା પર ଆସିଲୁ ସେ ପ୍ରଭୁ ପାଣି ଦେବେ ନାହିଁ ଆପଣଙ୍କୁ ପ୍ରଭୁ କେତେ କେତେ ଆଶୀର୍ବାଦ କରିଛନ୍ତି ଏବେ ଟିକେ ମୁଁ ନାହିଁ ଭାଇ ପ୍ରଭୁ କରିବେ କି ନାହିଁ ସେ ପ୍ରଭୁ ଆପଣଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ କରିବ କି ବସି କରିବ ଗାଇଲା ବେଳେ ଗାଇ ଦଉଛନ୍ତି ଟିକେ ଅସୁବିଧା ତ ମୋ ସୁଖାଇ ଦଉଛୁ ଆଜି ଯିବି ନାହିଁ ଚିନ୍ତା ଆଜି ମାସ୍ତି ଚିନ୍ତା କାହିଁକି ଯିବୁନି ଅସୁବିଧା ହେଲେ କଣ ମୋ ପ୍ରିୟମାନେ ଆପଣଙ୍କ ସମସ୍ୟା ଉଠାଇବେ ମୋରକୁ ଆପଣ ଖରାପ ପରିସ୍ଥିତିରେ ମୋତେ ଆରାଧନା କରୁଛନ୍ତି ଖରାପ ପରିସ୍ଥିତିରେ ଆରାଧନା କରିବା ପାଇଁ ଏମାନେ ବଚସା କରୁଛନ୍ତି ତାପରେ କଣ ହେଲା କାହିଁକି ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ପାଣି ମିଳିଗଲା ତାପରେ ଆପଣ କହିବେ 27 ପଦ ବି ପଢୁ ଅନନ୍ତର ସେମାନେ ଏଲେଠାରେ ଉପସ୍ଥିତ ହେଲେ ସେଠାରେ ଜଳର 12ଟି ଝର ଓ 70 ଖଜୁରୀ ବୃକ୍ଷ ଥିଲା ତହିଁରେ ସେମାନେ ସେହି ଜଳ ନିକଟରେ ଛାଉଣି ସ୍ଥାପନ କଲେ ସୁବିଧା ଯିବା କିଛି ନାହିଁ ପ୍ରଭୁ ଆମର ପରିସ୍ଥିତି ସବୁବେଳେ ଏମିତି ଏକା ଥାଉନା ପଇସାର ଭାବନା ହଉ ଜଳର ଭାବନା ଆମର ପ୍ରଭୁ କୋଉଠି ଦେବ ଜାଣିଛନ୍ତି ଏମାନଙ୍କୁ ଏଲିମିନେଟ ରଖିବା ପାଇଁ ଆଣିନାହାନ୍ତି କୋଉଠି ଦେବା ପାଇଁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେବା ପାଇଁ ଆଣିଛନ୍ତି ଏଲିମିନେଟକୁ ଛାଉଣି ପକାଇକରି ପ୍ରିୟମାନେ ଏଟା ଛାଉଣି ପକାଇ ରହିବା ଜାଗା ଆମର ନାହିଁ ଆମର ଜାଗା ଆଗକୁ ଅଛି ଆମେ ଆଗକୁ ଯିବା ଲୋକ ଆମକୁ ଟିକେ ପାଣି ପିକ୍ତ ହେଇଗଲା ପୁରା ବିରକ୍ତ ଏବେ ଖଜୁରୀ ଗଛ ଆଉ ମିଠା ପାଣି ଏଠି ଥିବା କି ଏକା ଥିବା କୋଉଠି ଥିବେ ଆପଣ କହିଲେ ତାପରେ ନାଇଁ ରହିବା ନାହିଁ ଜାଗା ଆଗକୁ ଯିବା ସବୁ ଲୋକ ଏମିତି କରୁ ଅନନ୍ତର ସେମାନେ ଏଲିଠାରୁ ଯାତ୍ରା କଲେ ଆଉ ମିଶ୍ର ଦେଶ ଛାଡ଼ି ଯାଉଥିଲେ ଦ୍ୱିତୀୟ ମାସର 15 ଦିନରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ଏଲିମ ଓ ସିନାଇର ମଧ୍ୟବର୍ତ୍ତୀ ତିନି ପ୍ରାନ୍ତରରେ ଉପସ୍ଥିତ ହେଲେ ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କର ସମସ୍ତ ମଣ୍ଡଳୀ ମୋସା ଆରୋନଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା ମାନେ ଟିକେ ପ୍ରଶଂସା ଟିକେ ବଚସା ଏବେ ଖଜୁରୀ ବୃକ୍ଷ ପାଖରେ ଖାଇଲ ଟିକେ ଆଗକୁ ଆହୁରି ଆମ ଜୀବନ ସେମିତି ଜୀବନ ପ୍ରଶଂସା ବାହାରୁ ନାହିଁ ତାଳି ବାହାରୁ ନାହିଁ ଗୀତ ବାହାରୁ ନାହିଁ ତାଳି କେମିତି ମାନୁଛ ଭଉଣୀ ମାନେ ସେ ହାତ ବି ମିଶୁ ନାହିଁ କେବଳ ମିଶିବ ଆଉ ଗୀତ ଗାଉ ବୋଲେ କିଏ ଗାଉଛି କି ନାହିଁ ଦେଖୁଥିଲି और से गायब नहीं कि घर परिस्थिति भलो पिलाମାନେ ଚାକିରି କରୁଛନ୍ତି ଗାଈ ଭାବେ କେମିତି ଗାଈ ଆମର ମୁହ ଗୁଡା ଦେଖो ନାହିଁ ସେ ମୋଟି ମରଲା ଗୁଡା ଗୁଡା
কুকুଡ଼ା মন্দির হলো দেখতে কেটে দিল সে অবস্থা মন্দিরে প্রিয় ভাই বলে মানে আমি ସବୁ ଅବସ୍ଥାରେ ସବୁ ପରିସ୍ଥିତିରେ ପ୍ରଭୁଙ୍କର ଜୟଗାନ କରିବାକୁ ଶିଖିପାରୁଛି ଆମକୁ ପରିସ୍ଥିତି ଅଟକାଇ ପାରିବ କୌଣସି ପରିସ୍ଥିତି ଆମକୁ ଅଟକାଇ ପାରିବ ନାହିଁ ଆମର ଆରାଧନା ଚାଲିଥିବା ଆମେ ଗାଉଛୁ ପରା ଆରାଧନା ମେ ହେ ଛୁଟକାରା ଆରାଧନା ମେ ହେ ଛୁଟକାରା ଆରାଧନା ସବୁବେଳେ ଆରାଧନା ନିରନ୍ତର ଆଜି ତ ଅଭ୍ୟାସ दुख बारा आम सीना जना पड़े आम तो पाउडर भी लगाओ क्रीम लगाओ फेशियल करो तुम तो सब कर सकते हैं काई मुस्काई दिबा पूरा भद्र थइबा और लगाई दुख आओ मुहारे दुख नहीं आपन तो दुख प्रभु को गाय की लोग कहबे आराधना करो जो बसने मन भली आराधना करो छाती पटा आनंद स्तुति करो इच्छा जो परमेश्वर आपण समुद्र दे रहउछथि दाना दिबा करबा छ प्रभु सब कहबे ना हमकु प्रभु मते सब जणाई दे अच्छा सब कुछ जणाई दे प्रभु कहि दे तो सपने को सजने है को फेब्रुआरी मास 7 तारिख सकाल दिन आबे बोली बोले एगो भी बोलता देखला तो 40 वर्ष भेली एबे 40 वर्ष प्रभु के सपने वर्ष बोलू फिर किलो तुम प्लीज सपने वर्ष है को नहीं फेब्रुआरी मास 7 तारिख दिन सपने तारे बोली जी केबे मरबो तू 30 वर्ष करे मर प्रभु कहते बहुत से मरबा का जत्न टेक केयर ऑफ योर लाइफ एंड गॉड विल टेक केयर ऑफ इट आपण को मृत्यु रो तो प्रभु ने एते कहीं चिंता प्रभु आमे पूरा चिंता रे मुड़ी मत देखे पूरा रेडी है जो चलाओ मुंह सुनाइलु तब देखले छोड़ा जो चलाओ आपण को मुंह को देख लोग जानबो जो जगह कनो दुकान वाला मुंह के बोलबा के ब्यूटी पार्लर वाला मुंह का के होटल वाला मुंह के बापे वाला उनका फंक्शन वाला को अलगा दो जब चला को की का पुस्तक आवश्यक रोग हम पीड़ा को भी सकते हैं तो मां तो मुंह से भी को पिला अब देखिए मां यदि गर्भवती हेबा समय जेंति कि छुआ जन्म होई से देगा कि बने नहीं को मां यदि हसरी रखियो छुआ के मुसरदा मां यदि कांदी का देखियो तो छुआ के जन्म लेगा गाय के से कांदे का लोग देखिए कि कांदे मां यदि सोई थीबो तो छुआ जन्म लेते थीबो सब बेले सोई बहुत सोई बात कुछ नहीं हुआ ये मां तो सही जाता है उनको देखिए आप मां चंदी थी वो छुआ मां तो दिखाई का थी वो से छुआ का सब दिखाई का थी से को काम करने को है तो सब निकले देखो से बढ़िया से जाएगा आप देखिए थे तो ये बात है आप मानिए आपण तो छुआ वाले जानन हमें तो पुनः विश्वास ही नहीं हम बिना जाने प्रभु को करो बिना आराधना करबा बिना एक खुशी की बात है हम बुढ़ा नहीं मन के भीतर लाइन छुट्टी रोबबार केबे आसो बोली जोड़ती हमें कौन बोलते आपा हम भी रोबबार असना इतने दिन बोले असना कहते है कि आप रोबबार को टेंशन नहीं करते बाबा की बात ऐसा है अगर कौन करेगा अगर प्रभु को आराधना प्रभु को स्तुति करी करी बचवा में हमें सिखवा देता और प्रिय माने आराधना वाले कौन अपन तो देखी थे आदि पुस्तक को तर 22 ही पढ़ते हो तर 5 आउट आदि पुस्तक को 22 ही 5 आउट हां कौन सतो अब्राहम से दासमन को कहिए तुम्हें मन एक स्थान रे कोन था तुम्हें तो अथवा सहित था मुंह बालक को तुम्हें से दान को जाई आराधना करी आराधना करे घोषणा आराधना करे आराधना करबा के जोंति प्रोग्राम कोन खंगली धरि चंती मंत्र धरि चाल बेटा चाल आने परिया पर आराधना करी आराधना करबा जोंति कोन करबा भाई अपना एकमात्र प्रिय पुत्र कि साथ से बलिदान करबा भाई
ଯାଉଛନ୍ତି ଆଉ ତାର ନାଁ କଣ ଦଉଛନ୍ତି ଆରାଧନା କରିବା ପାଇଁ। ଆରାଧନା ମାନେ କଣ? ନିଜର ପ୍ରିୟ ବିଷୟକୁ ବସ୍ତୁକୁ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ହଉଛି ଆରାଧନା। ଆରାଧନା ମାନେ କଣ? ଆମର ପ୍ରିୟ ଜିନିଷ ଯାହାକୁ ଆମେ ପ୍ରାଣ ଭଳିଆ ପ୍ରେମ କରୁଛୁ ସେଇଟାକୁ ପ୍ରଭୁଙ୍କୁ ଦେବାଟା ହଉଛି ଆରାଧନା। এটা আরাধনা মানে কଣ? দেখা যাচ্ছে ମୁଁ ଆମକୁ ଯେତେବେଳେ ଆରାଧନା କରିବା ଆସିବେ ପ୍ରଭୁ ଆମକୁ ଆଶୀର୍ବାଦ ଦେବେ। ଯୋଉ ପୁଅକୁ ବଳି ଦେବା ପାଇଁ ଆସିଥିବେ ସେ ପୁଅକୁ ଏବେ କଣ କରୁଛନ୍ତି? ଆଶୀର୍ବାଦ ପ୍ରଭୁ କହିଲେ ଏଇ ପୁଅକୁ ଆଶୀର୍ବାଦ କରିବି, ବହୁ ବଂଶ ହବ, ପ୍ରଜାବଂଶ ହବ, ପୃଥିବୀର ଚାରିଆଡେ ବିକିତ ଆଶୀର୍ବାଦ। ଆରାଧନା ମାନେ କଣ? ନିଜର ପ୍ରିୟ ଜିନିଷକୁ ଯାହାର ପ୍ରାଣ ଭଳିଆ ଭଲ ପାଉଛୁ ସେଇଟା ପ୍ରଭୁଙ୍କ ପାଇଁ ଦେବାଟା ହଉଛି ଆରାଧନା। ଆପଣ କେବେ ଦେଇଛନ୍ତି? ଆପଣଙ୍କ ପାଖରେ ଥିବ 500 ଟଙ୍କା, ହଜାର ବିଗତ ମରିଗଲା ତାର କଥା ସେମାନେ ଭାବୁ 2000 ଟଙ୍କା କାହିଁକି ମରିଗଲା ଚର୍ଚ୍ଚରେ ଆସି ପ୍ରଭୁ କହିଲେ ବଞ୍ଚି କରିଥିଲା ସୁନା ଦୋକାନକୁ ଯାଉଛୁ, ମୋ ଦୋକାନକୁ ଯାଉଛି, ଲୁଗା ଦୋକାନକୁ ଯାଉଛୁ, କୋର୍ଟକୁ ଯାଉଛୁ, ଖାନାକୁ ଯାଉଛୁ, ଚର୍ଚ୍ଚକୁ ଆସୁଛୁ, ବଞ୍ଚି କରିଥିଲା। আমার সরকার মন্ত্রী 2000 টাকা নোটକୁ 20 ବର୍ଷ ବି ବଞ୍ଚାଇ ପାରୁନି, ବଞ୍ଚି ପାରିଲା ହୋଇଗଲା। ତ ଏବେ ଆପଣଙ୍କ ପାଖରେ 500 ଅଛି, ଅଛି କି ନାହିଁ? ଅଛି। 200 ଅଛି, 100 ବି ଅଛି, 50 ବି ଅଛି, 20 ବି ଅଛି, 10 ବି ଅଛି। ଚର୍ଚ୍ଚକୁ ବି ଆସିଛି, ପ୍ରେଜ୍ ଦ ଲର୍ଡ, ହାଲେଲୁୟା କି ଆସିଛି, ଆଉ କଣ ସବୁ ଜାଣିଛି। ଆମର ପ୍ରିୟ ଜିନିଷ ପ୍ରଭୁଙ୍କୁ ଦେବାଟା ହଉଛି ଆରାଧନା। ଆମେ ତ 500 ଟଙ୍କା ଦେଇପାରୁନୁ, ଆମ ପିଲାକୁ କେତେବେଳେ ଦେବୁ? ଥରେ ଜଣକ ଘରକୁ ଯାଇଛି, ଗୋଟେ ଭଉଣୀର 2ଟା ଛୁଆ, ଗୋଟେ ଛୁଆ ପୃଷ୍ଠପୃଷ୍ଠ ଅଛି, ଗୋଟେ ଛୁଆଟା ଲେଙ୍ଗଡ଼ା। ତାକୁ ପଚାରି ଭଉଣୀ କେମିତି ଭଲ ଅଛ ଭାଇ? ମୋ ଛୁଆ ପାଇଁ ପ୍ରାର୍ଥନା କର, ଏଇ ଛୁଆଟା ମୁଁ ଡକ୍ଟର କରିବି ବୋଲି ଭାବୁଛି। ଡକ୍ଟର ଇଞ୍ଜିନିୟର ପୃଷ୍ଠପୃଷ୍ଠ ପିଲା ମାନେ ବଳ ଥିବା ଆକୁ ମୁଁ କଣ କରିବି? ଡକ୍ଟର କଲେ ଇଞ୍ଜିନିୟର କରିବି। ଆଉ ସେ ଲେଙ୍ଗଡ଼ା ପିଲାକୁ କଣ କରୁଛନ୍ତି? ଆକୁ ପ୍ରଭୁଙ୍କର ଦାସ এটা নাই ভଉଣୀ, ଏ ଦୁର୍ବଳ ପିଲାକୁ ଡକ୍ଟର କର। ଡକ୍ଟର କାମ କଣ? ଚେୟାରରେ ବସି କରି ପ୍ରେସକ୍ରିପସନ କର। ତାର କାମ ଏ ପିଲାକୁ ନାହିଁ ଭାଇ ନାହିଁ, ମୋ ପ୍ରଭୁକୁ ଦେଇଦେଇଛି। କାହାକୁ ଦେଇଛୁ? ଲେଙ୍ଗଡ଼ା ପ୍ରଭୁଙ୍କୁ ଯେବେ ଦେବେ କଣଟା ଦେବେ? ଆମେ ତ ଚିରା 10 ଟଙ୍କା ଦେଇଥିଲୁ, ପ୍ରଭୁ କେତେ ଟଙ୍କା ଦେବେ? 10 ଟଙ୍କା ପାଇ ପ୍ରଭୁ ପ୍ରଭୁ ଦାସକୁ ପକାଳ ଭାତ ଦେଇଗଲେ ବିରିୟାନୀ ଖାଇଗଲେ ଲୋକ ପକାଳ ଭାତ ସହିତ ଆଳୁ ଭଜା ଆଣି ଭେଣ୍ଡି ଭଜା କରିଦେବେ। ପ୍ରିୟ ଭାଇ ପରିବାରେ କଣ କରାଉଛି? ନିଜର ପ୍ରିୟ ଦେଖନ୍ତୁ ଇସାକ କେ ଅବ୍ରାହମଙ୍କର ମାନେ ଆନନ୍ଦ ସେ ତାକୁ ପ୍ରଭୁର ଆନନ୍ଦ ମତେ ଦେବୁ କି? ଠିକ ଅଛି। ଦିନେ ଅବ୍ରାହମ କଣ କରିଥିଲେ? ତାଙ୍କ ଦେଶ ଛାଡ଼ିଥିଲେ, ଜ୍ଞାତି କୁଟୁମ୍ବ ଛାଡ଼ିଥିଲେ। ସେଦିନ ଲୋକ କଣ କଲା? ଆଗେ ବାଛିଲା ମତେ ଏଇଟା ଦରକାର, ଦେଖାଯାଉଛି କଣ? ଲୋକ ଚାରିଆଡେ ବନେଇଲେ, ଅବ୍ରାହମ ଉପରକୁ ଖ୍ରୀଷ୍ଟିଆନ ଜୀବନ ଉପର ବନେଇବାର ଥିବ, ଉପର ବନେଇବାର ଥିବ। ଆଜି ସେ କଣ ପ୍ରଭୁ କହିଲେ? ଅବ୍ରାହମ ପୁତ୍ରକୁ ୟେସ୍ ଲର୍ଡ ଦେବି। ପ୍ରିୟ ମାନେ ଯୋଉ ଲୋକ କେବେ 100 ଟଙ୍କା ଚାନ୍ଦା ପକାଇନି, ସେ 50 ଟଙ୍କା ଚାନ୍ଦା ପକାଇ ସେଇଟା ଦାନ ଦେବା ପାଇଁ କରିବାର ଅଛି। କାହିଁକି? ଆମର ପ୍ରିୟ ଜିନିଷ ପ୍ରଭୁଙ୍କ ପାଇଁ ଦେବାଟା ହଉଛି କଣ? ଆରାଧନା। ଆସି 10ଟା ଗୀତ ବଜାଇଲେ, ବଜା ବନ୍ଧୁ ବଜା আর তুমি বজাও, এই স্কেলটা বজাইবো, তুমি গাইলে সেটা আরাধনা নয়। আরাধনা সেটা কি আরাধনা? কিন্তু অর্জিত আরাধনা বাইবেলে কোন লেখা আছে? আরাধনা হচ্ছে কোন? আমার প্রিয় জিনিস প্রভুকে উৎসর্গ করা, সেটা হচ্ছে প্রভু আপনার মন আমাদের দেখিবে প্রথম সামুয়েল তার প্রথম অধ্যায় তার 10 পদ। প্রথম সামুয়েল প্রথম অধ্যায়। পুনি হান্নার তিক্তমনা হই সদাপ্রভুଙ୍କ ନିକଟରେ ପ୍ରାର୍ଥନା କରୁ କରୁ
କଣ କରୁଛି ତିକ୍ତ ମନା କହିବି କଣ କରୁଛି ପ୍ରଭୁ ତିକ୍ତ ମନା ହେଇଛି କିନ୍ତୁ ଏମିତି ତିକ୍ତ ମନା କାହିଁକି ତାଙ୍କ ସନ୍ତାନ ନାହିଁ ଆଉ କଣ କରୁଛି ପରିବାର ଅଛି ଆନନ୍ଦ ନାହିଁ କିନ୍ତୁ ସେମିତି ଅବସ୍ଥାରେ ମଧ୍ୟ ମନର ଦୁଃଖ ଥାଇ ମଧ୍ୟ କଷ୍ଟ ଥାଇ ମଧ୍ୟ ଅପମାନ ଥାଇ ମଧ୍ୟ ସେ କଣ କରୁଛି ପ୍ରଭୁଙ୍କ ଘରକୁ ତିନି ପଦଟି ପ୍ରଥମ ସାମିଲ ଏକ ପଦ ତିନି ପଦ ସେହି ବ୍ୟକ୍ତି ବର୍ଷକୁ ବର୍ଷ ସନ୍ନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆପଣ କରିବା ପାଇଁ ଆରାଧନା କରିବା ପାଇଁ କିଏ ଆସୁଛି ହାନ୍ନା ଆସୁଛନ୍ତି କେମିତି ଶୂନ୍ୟ ଗର୍ବ ନେଇ କରି ଅପମାନ ନେଇ କରି ଦୁଃଖ ନେଇ କରି ଆସୁଛନ୍ତି ସେଇଟାକୁ କହିଲେ ଆରାଧନା କରିବେ ଆରାଧନା ମାନେ କଣ ଜୀବନର କଠିନ ପରିସ୍ଥିତି ସମୟରେ ଦୁଃଖର ସମୟରେ ଗଭୀର ବେଦନା ଥିବା ସମୟରେ ପ୍ରଭୁଙ୍କ ଉପସ୍ଥିତି ଆସିବାଟା ହେଉଛି ଆରାଧନା ଆରାଧନା ସେଟାକୁ କହିଲେ ଆରାଧନା ଆମେ ସେଠି ଆରାଧନା କେବେ କରୁଛୁ ଆମେ ତ ଭଲ ଥିଲାବେଳେ ଜୋର ତାକୁ ଖରାପ ଥିଲେ କେବେ ଆସିବ ଆପଣଙ୍କର ଭଲ ଅଛି ଏବେ ଆଜି ଯିବାକୁ ଇଚ୍ଛା ନାହିଁ ଆଜି ବେଶୀ ଖରା ହେଉଛି ଆଜି ବେଶୀ ବର୍ଷା ହେଉଛି ଆଜି ବେଶୀ ଶୀତ ହେଉଛି ହେଲେ କଣ ହେବାର ଅଛି ତମ ବର୍ଷା ହେଲେ ବର୍ଷା ହେଉଛି ତ ବର୍ଷା ହେଲେ ଘୁମା ଯାଏ କଣ ବର୍ଷା ହେଲେ କେତେ ବଡ଼ ବର୍ଷା ଖରା ହେଲେ ପୁରା ସେତେ ଖରାକୁ ଦୋକାନ ଯାଉଛ କି ନାହିଁ ସ୍କୁଲ ଯାଉଛ କି ନାହିଁ ଅଫିସ ଯାଉଛ କି ନାହିଁ ଜବ୍ ଆସନ୍ତୁ ଏକା ଖରା ଶୀତ ସେତେ ଶୀତରେ ଡିସେମ୍ବର ମାସରେ ଦୋକାନ ବୁଲୁଛୁ କି ନାହିଁ ଗାଁକୁ ଯାଉଛୁ ଶାଶୁ ଘରକୁ ଯାଉଛୁ କି ନାହିଁ ଆସ୍ତା ତ ଗାଁ ପାଉ ନାକି ଅଟୋ ମାଟି କାଳିଆ ଗାଁକୁ ଯିବା ପୁଣି ବାଟରେ ପର୍ବରେ ପୁଣି ଗାଁକୁ ଯିବା ଅଛି ଗୋଟେ ଟେନସନ ହେଉଛି କାହିଁକି ସେ ଗାଁରେ ରହିବା ସୁବିଧା ନାହିଁ କରେଣ୍ଟ ନାହିଁ କାଳିଆ ପଡ଼ିଯାଏ ଅସୁବିଧା କାମ ପାଞ୍ଚ ଯିବା ଇଚ୍ଛା ନାହିଁ କେବେ ଯିବେ ଆପଣ ପ୍ରଭୁଙ୍କ ଘରକୁ ଏଇଟା ମୁଁ କହୁଛି ଖରାପ ପରିସ୍ଥିତି ଥିଲେ ମଧ୍ୟ ହାନ୍ନା କରି ପ୍ରଭୁଙ୍କର ଉପସ୍ଥିତି ଆସିବାଟା କିମ୍ବା ଆରାଧନା ସେମିତି ଆରାଧନା କରାଯାଉଛି ଆରାଧନା ମାନେ କଣ ଉପାସନା ମାନେ କଣ रोमी 12 को बोलता प्रथम पद रोमी 12 को बोलता प्रथम पद हां ए भाई माने ओ तुममान को ईश्वर को दया हेतु ईश्वर को दया हेतु विनती करूछि जे तुम माने अपना शरीर को सजीव पवित्र ओ ईश्वर को दुग्रह बड़ी रूपे उच्चारण करो यह तो तुममान कर युक्तियुक्त उपासना कोन हमर शरीर को प्रभु को भाई उत्सर्ग करि देबाटा होछि उपासना कोन मोर शरीर प्रभु को भाई और मोर शरीर काम भाई नहीं ए शरीर को प्रभु को भाई এটা হচ্ছে আরাধনা এটা হচ্ছে প্রশংসা মোর শরীর প্রভু को भाई জীবন্ত বলি সদস্য মোর শরীর জগত পাই নাই মোর শরীর পাপ পাই নাই মোর শরীর মন্দতা পাই নাই মোর শরীর প্রভুকে পাই সেইটা হচ্ছে আরাধনা আরাধনা মানে তো ଆମ ଅବ୍ରାହ୍ମଙ୍କ ଜୀବନରେ ଦେଖିଲୁ ଆରାଧନା ମାନେ ପ୍ରିୟ ଜିନିଷକୁ ପ୍ରଭୁଙ୍କ ପାଇଁ ଦେବାର ଅଛି ଆରାଧନା ଆରାଧନା କଣ ମାନେ କଷ୍ଟ ସମୟରେ ପ୍ରଭୁଙ୍କ ଘରକୁ ଆସୁଛି ସେଇଟା ହଉଛି ଆରାଧନା ଆରାଧନା କଣ ମୋର ଶରୀରକୁ ପ୍ରଭୁଙ୍କ ପାଇଁ ଉତ୍ସର୍ଗ ଆପଣଙ୍କୁ କଷ୍ଟ ଲାଗୁଥିବ ରାତିରେ ଶୋଇବା ପାଇଁ ସକାଳୁ ଯୋଉ ପ୍ରାର୍ଥନା କରିବାକୁ ସେ କଷ୍ଟରେ ଗୋଟେ ପ୍ରାର୍ଥନା କରିବାକୁ ଅଛି ସେଠି ସ୍ୱର୍ଗ ତ ସବୁବେଳେ ବାହାର କେଶ ଆଉ ଆମକୁ ଯୋଉ କମ୍ବଳ ଅଛି ସେ କମ୍ବଳ ଘୋଡ଼ାଇ କରି ଯଦି ଆମେ ଏସି ଲଗାଇ ଦେବୁ ବୋଲେ ନଅଟା ହେଲେ ଜଣା ପଡିବନି ପଡିବନି କିଛି ଜଣା ଆମର ମୋବାଇଲକୁ ସୁଇଚ୍ ଅଫ୍ କରିଦେବୁ ଡିଷ୍ଟର୍ବ ନ କରିବୁ ଶୋଇଦେବୁ ଗଲା ଦଶଟା ମିଶା ହବ କାହିଁକି ସେ କମ୍ବଳରେ ଗୋଟେ ମନ୍ଦ ଆତ୍ମା ଅଛି ସେ କହୁଛି ଆମେ କଣ କରିବା ଅଛି ମୋର ଘରର ପରିସ୍ଥିତି ବଦଳୁ ମୋର ସ୍ୱାମୀ ବଦଳନ୍ତୁ ପିଲାମାନେ ବଦଳନ୍ତୁ ସେ କମଳକୁ ଘୋଡ଼େଇକି ରଖିବ ଆଉ ପତଳା ମେସିନ ଗୁଡା ହେବ ଯେମିତି ନିଦ କାମକୁ ଯିବାର ଗୋଟେ ମା ମତେ କହୁଥିଲେ ଆଜ୍ଞା ମୁଁ ରାତି 2ଟା 3ଟା ରୋଟି ପ୍ରାର୍ଥନା କରିବି ଆଜ୍ଞା ମୁଁ କହିଲି 26 କରୁଛି ଆଉ ତ ଟାଇମ ଦେଖି ଚଟା ନାହିଁ ଏକ ଦିନ ହେଲା 2ଟା 3ଟା ପ୍ରାର୍ଥନା କରୁଛି ତମେ ଟାଇମ ଦେଖିଲା ତାକୁ ଏଇଟା କି ନା ଥରେ ହୁଏ
ପରେ ପଚାରେ କେମିତି କରୁଛ ନା ଏଇଟା ଆଜ୍ଞା ମୋ ରାତିରେ ଶୋଇଲା ବେଳେ ନାହିଁ କି ଗୋଟେ ଢାଳ ପାଣି ପିଇ ଦଉଛି ଗୋଟେ ଢାଳ ପାଣି ପିଇଲେ ମୋର ରାତିରେ ଶୋଇ ପାରୁନି କି ବାରମ୍ବାର ନିଦ ଭାବ ଉଠି ଗଲା ଆମେ କଣ କରିବୁ ମତେ ପଇସା ମାନେ କିଛି ଲାଗୁନି ରାତିରେ ପାଣି ପିଇ ଦଉଥିଲେ ଡିଷ୍ଟର୍ବ କରୁଥିଲେ କେମିତି ଆମେ ଗୁଣ୍ଡି ମାରିବାନି ଆମର ପରିସ୍ଥିତି କେମିତି ବଦଳିବ ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଛାଡ଼ି କରି ଶରୀରକୁ ପ୍ରଭୁ ପାଇଁ ଉତ୍ସର୍ଗ କରିବାକୁ ଅଛି ଆରାଧନା ଶେଷରେ ପଇସା ଆଣିବା ପାଇଁ ଚାହେଁ ଆରାଧନା ମାନେ ଆରାଧନା କେମିତି କରାଯାଏ ଆଜି ଆମେ ଶିଖିବା ସେ ପ୍ରଭୁ ସେ ଚାହୁଁଛନ୍ତି କଣ ସବୁବେଳେ ମୁଁ ପ୍ରଶଂସା କରିବି ସବୁବେଳେ ଆରାଧନା ସେଇଟା ବୁଝିବା ପ୍ରେରିତ 16 ପୂର୍ବ 22-25 ପଢିବା ପ୍ରାର୍ଥନା କରିବା ପ୍ରେରିତ 16 ସେମାନଙ୍କ ବିରୁଦ୍ଧରେ ଉଠିଲେ ପୁଣି ବିଚାରକର୍ତ୍ତାମାନେ ସେମାନଙ୍କର ବସ୍ତ୍ର କାଢି ପକାଇ ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇବା ଉପରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାରକ୍ଷକଙ୍କୁ ଦୃଢ ଆଜ୍ଞା ଦେଲେ ସେ ଏହି ପ୍ରକାର ଦୃଢ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଲେ କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ସୀତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ ଏଟାକୁ କହିବା ଆରାଧନା ସ୍ତବଗାନ ବୋଲି କେମିତି ଆରାଧନା କରୁଥିଲେ ଦେଖନ୍ତୁ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଉଠିଲେ ପ୍ରଥମରେ ଉଠିଲା ପରେ କଣ କଲେ ବିଚାରକର୍ତ୍ତା ମାନେ ବସ୍ତ୍ର ସମର୍ପଣ କଲେ ସେମାନେ କଣ କଲେ ସେମାନଙ୍କୁ ବସ୍ତ୍ର କାଢି ପକାଇଲେ ସେମାନଙ୍କୁ ବେତ୍ରାଘାତ କରାଇଲେ ସେମାନଙ୍କୁ ବହୁତ ପ୍ରଭାବ କରାଇଲେ ଏସବୁ କଲା ପରେ ସେମାନଙ୍କୁ ପାଦରେ କଣ କରୁଛନ୍ତି କାଠ ଛନ୍ଦି ଦଉଛନ୍ତି ଏମିତି ଅବସ୍ଥାରେ ଥାଇ କରି ମାଡ଼ ଖାଇ କୁଟକୁଟା ମାଡ଼ ଟିକେ ମାରନି ଅପର୍ଯ୍ୟାପ୍ତ ମାଡ଼ ବେତ୍ରାଘାତ ଲାତ ପିତା ମାଡ଼ ଖାଇ ଡ୍ରେସ୍ କାଢି ବିନଷ୍ଟ କରି ମାରିଛନ୍ତି ରାତିରେ କଣ କରିବା କଥା ମାନେ ମନ୍ଦିର କାନ୍ଦବା କଥା କବିତା ଗାଇବା କଥା ମନ୍ଦିରରେ ଦୁର୍ଗମ ପଥର ଯାତ୍ରୀ এই গীত গাইব এই যে পাঁচটাকে মধ্যে কালি জেল হেলে কোন গীত গাইব যত ভঙ্গ গীত গাইবা না আজ্ঞা এই গীত গাইবা আজ্ঞা কি করে তাওয়াগে আগে দেখো গাইব না কালি তলে খাওলে গীত গাইব মানে কিন্তু পাউল শ্রীলা কোন করেছেন শিলাবর স্ত্রী লোক নেই না পুরুষ কথা সাইলাস শিলা বলে গাইছে তার প্রচার করে স্ত্রী লোক বলে বলেছিল ভাই আগে তুমি স্ত্রী লোক কাই ধরে বলছিল নাই পাউল মতো শিলা ধরে বলেছিল ও ইয়া এ ভোপাল এই তো কাই ধরে বলে নাই শিলা সাইলাস সাইলাস को सबसे बड़ा शिला बोले देखा पछी तो कौन प्रिय भाई माने ए दुई जणको बदि ग्रह ने पकाइले ए माने मध्यरात्र कुटकुटा मार काई करे किलस्ताही अपमान के स्तोमान करते ताकू पहले आराधना दे हम सब ठीक है तो पहले प्रार्थना को गीता को आराधना को बाइबल भी खोलो स्वामी की छोड़ा प्रार्थना करवा दुख लागो नहीं पात्र लागो ए कौन इच्छा लगती है तीन अंदर इच्छा लगती मते कौन गोटे खाई की मनी जीवा इच्छा लगती है क्या बिरयानी आराम दिन दुईटा खाई दियो मरी जी कौन पे मरबो आमे प्रार्थना बंद करबू आमे आराधना करबू नहीं आमे स्तुति करू नहीं बोले तो शैतान हमको कामना करूची तारपरे कोन करछे आराधना एटा को कहबे आनंद मानी कहि सारीबा पाई चाहे प्रार्थना बंद करबे नहीं आराधना बंद करबे एवं आराधना स्तोत्र करछंती प्रार्थना कोठी तारना मध्यरे समस्त मध्यरे आराधना माने कोन प्रिय जिनिस प्रभु देवा होची अब्राहम सबुठु प्रिय जमी नथिला संपत्ति नथिला संतान नथिला और सेटा प्रभु देवा बुझे मु आइ मो प्रो आराधना करि हन्ना शून्य गर्भरे आराधना करबा होचंती आस्था बेले प्रतिज्ञा सहित आराधना कला पर प्रभु आशीर्वाद कर आराधना करे आशीर्वाद पाए अब्राहम को आशीर्वाद देले हन्ना को भी आशीर्वाद दो आज प्रार्थना करी
ଆମ ଶରୀରକୁ ଯଦି ସଜୀବ ପବିତ୍ର କରି ଆରାଧନା କରିବା ପ୍ରଭୁ ଆସ୍ଥାରେ ନିର୍ଗମନିତ ଆରାଧନା ପରେ ପରେ ଆଶ୍ଚର୍ଯ୍ୟ ଧର୍ମ ଅଛି ଚୋଖି ବନ୍ଦ କରିବା ପ୍ରାର୍ଥନା କରିବା ଏ ପ୍ରକାର ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ପରିସ୍ଥିତି ଖରାପ ହେଲେ ଆମ ଆରାଧନା ବନ୍ଦ ନହୁ ଆମ ସ୍ତୁତି ବନ୍ଦ ନହୁ ପ୍ରଶଂସା ବନ୍ଦ ନହୁ ଚୋଖି ବନ୍ଦ କରିବା ପ୍ରଭୁ ଦାସ ବାଳକ ମହାଶୟ ଆମକୁ ପ୍ରାର୍ଥନା କରିବେ। Praise God. Hallelujah. ప్రియమైన క్రీస్తు